ଶ୍ରେଣୀ ସଂଗ୍ରାମର ରକ୍ତାକ୍ତ ଲଢ଼େଇ ଭିତରେ এই ଜଙ୍ଗଲୀ ମଣିଷମାନେ ବଳି ପଡ଼ନ୍ତି। କାତିମାଳରେ ଗଞ୍ଜା ବେକରୁ ଝରି ପଡ଼ୁଥିବା ରକ୍ତ ପରି ଏମାନଙ୍କ ମୁଣ୍ଡରୁ ଲାଲ ରକ୍ତ ଝରି ପଡ଼େ। ରକ୍ତାକ୍ତ ହୁଏ ବନଭୂମି। ଆତଙ୍କ ଏ ଲାଲ ଜଙ୍ଗଲରେ ମୁଁ ଆତଙ୍କ ସୃଷ୍ଟି କରିବି। ଆତଙ୍କ ମୃତ୍ୟୁଦଣ୍ଡ ଦିଆଗଲା। ମୃତ୍ୟୁଦଣ୍ଡ ମୋ ସହିତ ନୁହେଁ ସାର୍, ମୁଁ ସନାତନ ସିଂ ସାର୍। সন্তান সিং প্রস্তুত আজ্ঞা। गणतंत्र जानते हैं ना ये राजतंत्र जानते हैं ना ये तुम्हारा लाल तंत्र। ଛେ ଆରେ ଏଇଟା କ'ଣ ମୋ ରକ୍ତ କି? ଏଇଟା ପରା ମୋର ଝରି ପଡ଼ୁଛି ଲାଲ ରକ୍ତ।